ନମସ୍କାର। ଆଜି ଆମେ ବାସ୍ତବରେ ଏକ ବହୁତ ରୋମାଞ୍ଚକର ବିଷୟ ଭିତରକୁ ଯିବା। ଭାବନ୍ତୁ ତ ସେହି ପ୍ରାଚୀନ କାଳକୁ, ଯେତେବେଳେ ମଣିଷ ପ୍ରଥମ କରି ଭାରତ ମାଟିରେ ପାଦ ଦେଲା। କେମିତି ସେ ପଥରକୁ ନିଜର ସାଥୀ କରି ବଞ୍ଚିବା ଶିଖିଲା, ଏହା ହିଁ ଆମର ଆଲୋଚନା। ଆମେ ଭାରତର ସେହି ପ୍ରସ୍ତର ଯୁଗର ଗଭୀର କଥାକୁ ବୁଝିବାକୁ ଚେଷ୍ଟା କରିବା। ମାନେ, ସେ ଆଦିମ ମଣିଷ ଏଠି କେମିତି ରହିଲେ, କେମିତି ତାଙ୍କର ଜୀବନ ବଦଳିଲା, ଆଉ ହଁ, ସେମାନେ କୋଉ କୋଉ ସାଧନ ବ୍ୟବହାର କରୁଥିଲେ। ଆମ ପାଖରେ ଯେତେ ସବୁ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଅଛି, ସେଇ ଆଧାରରେ ଆମେ ପୁରା ପ୍ରସ୍ତର, ମଧ୍ୟପ୍ରସ୍ତର ଆଉ ନୂତନ ପ୍ରସ୍ତର ଯୁଗର ମୁଖ୍ୟ କଥାଗୁଡ଼ିକ ଦେଖିବା। ଚାଲନ୍ତୁ, ଡେରି ନକରି ଏ ଯାତ୍ରା ଆରମ୍ଭ କରିବା। ନିଶ୍ଚୟ ନିଶ୍ଚୟ। ଆଉ ଏ ଯାତ୍ରାକୁ ଭଲ ଭାବେ ବୁଝିବା ପାଇଁ ଆମକୁ ପୃଥିବୀର ଯେଉଁ ବିଶାଳ ଇତିହାସ ଅଛି ତା ଉପରେ ଟିକେ ନଜର ପକାଇବାକୁ ହେବ। ଦେଖନ୍ତୁ, ପୃଥିବୀ ତିଆରି ହେଲା କେବେ? ପ୍ରାୟ 4.6 ବିଲିୟନ ବର୍ଷ ପୂର୍ବେ। ବାପରେ, 4.6 ବିଲିୟନ! ଆଉ ତାର ବହୁତ ପରେ, ମାନେ ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବେ ଏଠି ଜୀବନର ପ୍ରଥମ ଚିହ୍ନ ଦେଖାଦେଲା। ଆମେ ଯେଉଁ ପ୍ରସ୍ତର ଯୁଗ କଥା କହୁଛେ, ସେଇଟା ଭୂତାତ୍ତ୍ୱିକ ସମୟରେ କ୍ୱାଟରନାରୀ ପିରିୟଡ୍ ଭିତରେ ଆସୁଛି। ୟାକୁ ପୁଣି ଦୁଇ ଭାଗ କରାଯାଇଛି। ପ୍ଲାଇଷ୍ଟୋସିନ୍, ଯାହାକୁ ହିମଯୁଗ ବି କୁହନ୍ତି, ଏଇଟା ପ୍ରାୟ 2.6 ନିୟୁତ ବର୍ଷରୁ 12,000 ବର୍ଷ ପୂର୍ବ ପର୍ଯ୍ୟନ୍ତ ଥିଲା। ଆଉ ତା ପରଠୁ ପାଜିଯାଏଁ ଯେଉଁ ସମୟ ଚାଲିଛି ତାକୁ କହନ୍ତି ହୋଲୋସିନ୍। ଓହୋ, ତେବେ ମଣିଷ ଇତିହାସର ବେଶୀ ଭାଗଟା ଏଇ ପ୍ଲାଇଷ୍ଟୋସିନ୍ ବା ହିମଯୁଗ ସମୟର ହିଁ ଘଟଣା, ନା? ଏକଦମ ଠିକ୍ କହିଲେ। ଆଉ ଆଦିମାନବ କଥା ଦେଖିଲେ, ପ୍ରଥମ ଯେଉଁ ହୋମୋ ବା ମାନବ ପ୍ରଜାତି ଥିଲେ, ସେ ହେଲେ ହୋମୋ ହାବିଲିସ୍। ଏହାର ମାନେ ହେଲା ହ୍ୟାଣ୍ଡିମ୍ୟାନ୍ ବା କାରିଗର ମଣିଷ। ସେମାନେ ପ୍ରାୟ 2ରୁ 3 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ ଥିଲେ। ଆଉ ସେମାନେ ପଥର ଭାଙ୍ଗି ସରଳ ଉପକରଣ ତିଆରି କରିଥିଲେ। କିନ୍ତୁ ଗୋଟେ ମୁଖ୍ୟ କଥା ହେଲା, ସେମାନେ କେବେ ଆଫ୍ରିକା ମହାଦେଶ ବାହାରକୁ ଯାଇନଥିଲେ। ଆଚ୍ଛା, ତାହେଲେ ଭାରତକୁ କିଏ ଆସିଲେ, କିମ୍ବା ବାକି ଦୁନିଆକୁ? ତା ପରର ପ୍ରଜାତି, ଯେମିତିକି ହୋମୋ ଇରେକ୍ଟସ୍, ଯାହାର ଅର୍ଥ ଦଣ୍ଡାୟମାନ ମାନବ, ସେମାନେ ପ୍ରାୟ 1.8 ନିୟୁତ ବର୍ଷ ପୂର୍ବେ ଆସିଲେ। ଆଉ ତାପରେ ଆମ ନିଜ ପ୍ରଜାତି ହୋମୋ ସାପିଏନ୍ସ ବା ଜ୍ଞାନୀ ମାନବ, ଆମେ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବିକଶିତ ହେଲୁ। ଏଇ ହୋମୋ ଇରେକ୍ଟସ୍ ଆଉ ହୋମୋ ସାପିଏନ୍ସ ଆଫ୍ରିକାରୁ ବାହାରି ଏସିଆ, ୟୁରୋପ ଆଉ ଅନ୍ୟ ଜାଗାକୁ ଗଲେ। ଆଉ ଏହି ଯେଉଁ ଯିବା ଆସିବା, ଭିନ୍ନ ଭିନ୍ନ ପରିବେଶରେ ରହିବା, ସେଥିପାଇଁ ତ ମଣିଷର ଚେହେରା, ଚମଡ଼ାର ରଙ୍ଗ ଏସବୁ ବଦଳିଲା। ଏମିତି ଭିନ୍ନ ଭିନ୍ନ ଜାତି ତିଆରି ହେଲା। ଧୀରେ ଧୀରେ ଆମରି ଉପପ୍ରଜାତି ହୋମୋ ସାପିଏନ୍ସ ସବୁଠୁ ଆଗକୁ ଗଲେ। ବୁଝିଲି। ଏବେ ଫେରିଆସିବା ଆମ ଦେଶ କଥାକୁ, ଭାରତ। ଏଠି ଆଦିମ ମଣିଷ କେବେଠୁ ଥିଲେ? ଆଫ୍ରିକା ତୁଳନାରେ ଏଠି କ'ଣ ପ୍ରମାଣ ଟିକେ ଡେରିରେ ମିଳେ? ହଁ, ସେଇଟା ଗୋଟେ କଥା। ଆଫ୍ରିକାରେ ତ 2-3 ନିୟୁତ ବର୍ଷ ପୁରୁଣା ଉପକରଣ ମିଳୁଛି, କିନ୍ତୁ ଭାରତରେ ବର୍ତ୍ତମାନ ସୁଦ୍ଧା ଯାହା ନିଶ୍ଚିତ ପ୍ରମାଣ ମିଳିଛି, ସେଗୁଡ଼ିକ ମହାରାଷ୍ଟ୍ରର ବୋରି ବୋଲି ଗୋଟେ ଜାଗାରୁ ମିଳିଛି। ଏଗୁଡ଼ିକ ନିମ୍ନ ପୁରାପ୍ରସ୍ତର ଯୁଗର। ଆଗରୁ ଏହାକୁ ପ୍ରାୟ 6 ଲକ୍ଷ ବର୍ଷରୁ ବେଶୀ ପୁରୁଣା ନୁହେଁ ବୋଲି କୁହାଯାଉଥିଲା। କିନ୍ତୁ ହଁ, କିଛି ନୂଆ ଗବେଷଣା ଏବେ କହୁଛି ବୋରିର ସମୟ ବୋଧେ 1.38 ନିୟୁତ ବର୍ଷ ବି ହୋଇପାରେ। ତେବେ ଏହାକୁ ନେଇ ଆହୁରି ଗବେଷଣା ଦରକାର। ଏତ ଗଲା ଉପକରଣ, କିନ୍ତୁ ସେ ମଣିଷଙ୍କର କିଛି ଅଂଶ, ମାନେ କିଛି ହାଡ଼ ବା ଜୀବାଶ୍ମ କ'ଣ ମିଳିଛି ଭାରତରୁ? ଏଇଟା ବଡ଼ କଥା। ଆରେ, ଏଇଟା ତ ସତରେ ଗୋଟେ ବଡ଼ ରହସ୍ୟ। ଏତେ ଲକ୍ଷ ଲକ୍ଷ ବର୍ଷର ପଥର ଉପକରଣ ମିଳୁଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଭାରତରେ ପ୍ରସ୍ତର ଯୁଗର ଉପକରଣ ସହ ମିଳୁଥିବା ଏକମାତ୍ର ଆଦିମାନବ ଜୀବାଶ୍ମ ହେଉଛି ଗୋଟିଏ ଭଙ୍ଗା ଖପୁରି। ଗୋଟିଏ ମାତ୍ର? କେଉଁଠୁ ମିଳିଲା? ହଁ, ଗୋଟିଏ। ଏଇଟା ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ହାଥନୋରା ଗାଁ ପାଖରୁ ମିଳିଥିଲା। 1982ରେ ଭୂତତ୍ତ୍ୱବିତ୍ ଅରୁଣ ସୋନାକିଆ ଏହାକୁ ପାଇଥିଲେ। ଏହାଛଡ଼ା ଆଉ କୌଣସି ଆଦିମାନବର ଜୀବାଶ୍ମ ଏଯାଏ ମିଳିନି। ବାସ୍ତବରେ ଆଶ୍ଚର୍ଯ୍ୟ। ଏଇ ଖପୁରିଟି କେତେ ପୁରୁଣା ହେବ, ଆଉ କୋଉ ପ୍ରଜାତିର ବୋଲି ଭାବୁଛନ୍ତି? ଅନୁମାନ କରାଯାଉଛି ଏହା ପ୍ରାୟ 5ରୁ 6 ଲକ୍ଷ ବର୍ଷ ପୁରୁଣା ହେବ। ଏବେ ଏହା ହୋମୋ ଇରେକ୍ଟସ୍ର ଶେଷ ସମୟର ନା ଆର୍କାଇକ୍ ହୋମୋ ସାପିଏନ୍ସର, ସେ ନେଇ ଅଲଗା ଅଲଗା ମତ ଅଛି। କିନ୍ତୁ ଏତିକି ସତ ଯେ ଏହା ଭାରତରେ ଆଦିମ ମାନବ ବସବାସର ଏକ ବହୁତ ବଡ଼ ପ୍ରମାଣ। ଆଉ ଆଧୁନିକ ମଣିଷ, ମାନେ ଆମ ଭଳି ହୋମୋ ସେପିଏନ୍ସ, ସେମାନେ କେବେ ଆସିଲେ ଭାରତକୁ? ଏବେକାର ଗବେଷଣା କହୁଛି ଆଧୁନିକ ମଣିଷ ଆଫ୍ରିକାରୁ ବାହାରି ଅତି କମ୍ରେ 74,000 ବର୍ଷ ପୂର୍ବେ ଭାରତରେ ପହଞ୍ଚିଥିଲେ। ଏହାର ଗୋଟେ ଭଲ ପ୍ରମାଣ ମିଳେ ଆନ୍ଧ୍ରପ୍ରଦେଶର କୁର୍ନୁଲରୁ। ସେଠି ଗୋଟେ ବହୁତ ବଡ଼ ଆଗ୍ନେୟଗିରି ଫାଟିଥିଲା। ତାର ପାଉଁଶ ସ୍ତର ତଳୁ ଆଉ ଉପରୁ ବି ଆଧୁନିକ ମଣିଷଙ୍କ ଉପକରଣ ମିଳିଛି।
ବୁଝିଲି। ତାହେଲେ ଏଇ ଯୋଉ ଲକ୍ଷ ଲକ୍ଷ ବର୍ଷର ପ୍ରସ୍ତର ଯୁଗ ଏହାକୁ ଭାରତରେ କେମିତି ଭାଗ କରାଯାଇଛି, ମାନେ ବୁଝିବା ପାଇଁ ସହଜ ହବ? ମୁଖ୍ୟତଃ ପଥର ଉପକରଣ କେମିତି ତିଆରି ହେଉଥିଲା ଆଉ କି ପ୍ରକାରର ଥିଲା, ସେଇ ଆଧାରରେ ଭାରତର ପ୍ରସ୍ତର ଯୁଗକୁ ତିନିଟା ମୁଖ୍ୟ ଭାଗରେ ବଣ୍ଟାଯାଏ। ପ୍ରଥମ ହେଲା ପୁରାପ୍ରସ୍ତର ଯୁଗ ବା ପାଲିଓଲିଥିକ୍ ଏଜ୍। ଏଇଟା ସବୁଠୁ ପୁରୁଣା ଆଉ ସବୁଠୁ ଲମ୍ବା ସମୟ। ଭାରତରେ ପ୍ରାୟ 6 ଲକ୍ଷ ବର୍ଷ ପୂର୍ବରୁ 10,000 ଖ୍ରୀଷ୍ଟପୂର୍ବ ଯାଏଁ ଏଥିରେ ବଡ଼ ମୋଟାମୋଟି ପଥର ଉପକରଣ ବ୍ୟବହାର ହେଉଥିଲା। ଜାଣିଛନ୍ତି, ଏହି ଗୋଟିଏ ଯୁଗ ହିଁ ପୁରା ମଣିଷ ଇତିହାସର ପ୍ରାୟ 99%। 99%? ବାପ୍ରେ! ହଁ। ଦ୍ୱିତୀୟ ହେଲା ମଧ୍ୟପ୍ରସ୍ତର ଯୁଗ ବା ମେଜୋଲିଥିକ୍ ଏଜ୍। ଏଇଟା ପ୍ରାୟ 10,000 ଖ୍ରୀଷ୍ଟପୂର୍ବରୁ 4,000 ଖ୍ରୀଷ୍ଟପୂର୍ବ ଯାଏଁ। ଏହାର ଖାସ୍ କଥା ହେଲା ଛୋଟ ଛୋଟ ପଥର ଉପକରଣ, ଯାହାକୁ ମାଇକ୍ରୋଲିଥ୍ କହନ୍ତି। ଏହି ସମୟରେ ପାଗ ବି ବହୁତ ବଦଳିଥିଲା। ଆଉ ତୃତୀୟ ହେଲା ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ଏଜ୍। ଭାରତରେ ଏହା ପ୍ରାୟ 7,000 ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇ 1,000 ଖ୍ରୀଷ୍ଟପୂର୍ବ ଯାଏଁ ଚାଲିଲା। ଏଥିରେ ପଲିସ୍ ହେଇଥିବା ଚିକ୍କଣ ପଥର ଉପକରଣ ଆସିଲା। ଆଉ ସବୁଠୁ ବଡ଼ କଥା, ଚାଷବାସ ସ୍ଥାୟୀ ଜୀବନ ଆରମ୍ଭ ହେଲା। ଚାଲନ୍ତୁ ସେଇ 99% ବାଲା ଯୁଗ ପୁରା ପ୍ରସ୍ତର ଯୁଗରୁ ଆରମ୍ଭ କରିବା। ସେତେବେଳର ଲୋକ କେମିତି ବଞ୍ଚୁଥିଲେ, କଣ ଖାଉଥିଲେ, କୋଉଠି ରହୁଥିଲେ, ଭାରି ଜାଣିବାକୁ ଇଚ୍ଛା ହେଉଛି। ପୁରା ପ୍ରସ୍ତର ଯୁଗର ଲୋକମାନେ ଥିଲେ ଯାଯାବର, ମାନେ ଗୋଟେ ଜାଗାରେ ସ୍ଥିର ହୋଇ ରହୁନଥିଲେ। ସେମାନେ ଥିଲେ ଶିକାରୀ ଆଉ ଖାଦ୍ୟ ସଂଗ୍ରାହକ। ଜଙ୍ଗଲୀ ଜନ୍ତୁଙ୍କୁ ମାରିବା, ଗଛରୁ ଫଳମୂଳ ଯୋଗାଡ଼ କରିବା, ନଈ ପୋଖରୀରୁ ମାଛ ଧରିବା, ଏଇ ଥିଲା କାମ। ଖାଇବା ପିଇବା ଖୋଜି ଖୋଜି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲୁଥିଲେ। ଆଉ ରହିବା ପାଇଁ ଘରଦ୍ୱାର ଆଉ ଏତେ ଶୀତ ବର୍ଷା ରହୁଥିବ, କଣ ପିନ୍ଧୁଥିଲେ ସେମାନେ? ସେମାନେ ମୁଖ୍ୟତଃ ପ୍ରକୃତିରେ ମିଳୁଥିବା ଜାଗାରେ ରହୁଥିଲେ, ଯେମିତି ପାହାଡ଼, ଗୁମ୍ଫା କିମ୍ବା ବଡ଼ ପଥର ତଳେ ଯୋଉ ଖୋଲ ଥାଏ, ରକ୍ ସେଲ୍ଟର। ବେଳେବେଳେ ହୁଏତ କାଠ, ଡାଳପତ୍ର, ଘାସ କି ପଶୁ ହାଳରେ ଅସ୍ଥାୟୀ ଚାଳିଆ ବି କରୁଥିବେ। ଆଉ ପିନ୍ଧିବା ପାଇଁ ବୋଧହୁଏ ଶିକାର କରିଥିବା ଜନ୍ତୁର ଚମଡ଼ା ଆଉ ଗଛର ବକଳା ବ୍ୟବହାର କରୁଥିବେ। ଆଉ ନିଆଁ ଜାଳିବା ଜାଣିଥିଲେ କି? ଏଇଟା ତ ମଣିଷ ପାଇଁ ଗୋଟେ ବହୁତ ବଡ଼ କଥା। ହଁ, ଜାଣିଥିଲେ। ଏହାର ପ୍ରମାଣ ଅଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଗୁମ୍ଫାରୁ ସେହି ସମୟର ପାଉଁଶ ମିଳିଛି। ଏଥିରୁ ଜଣାପଡ଼ୁଛି ସେମାନେ ନିଆଁର ବ୍ୟବହାର ଜାଣିଥିଲେ। ହୁଏତ ଆଲୁଅ ପାଇଁ, ମାଂସ ପୋଡ଼ିବା ପାଇଁ, ନିଜକୁ ଗରମ ରଖିବା ପାଇଁ ଆଉ ଜଙ୍ଗଲୀ ଜନ୍ତୁଙ୍କୁ ଡରାଇବା ପାଇଁ ବି ବ୍ୟବହାର କରୁଥିଲେ। ଆଉ ସେମାନଙ୍କର ହତିଆର, ମାନେ ଉପକରଣ, ପୁରା ପ୍ରସ୍ତର ଯୁଗର ସେ ପଥର ଉପକରଣ କେମିତିକା ଥିଲା? ସେ ସମୟର ଉପକରଣଗୁଡ଼ିକର ମୁଖ୍ୟତଃ ବଡ଼ ବଡ଼ ପଥରରୁ ତିଆରି ହେଉଥିଲା। ପଥରକୁ ପିଟିକି ଛିଞ୍ଚି ତାର ଗୋଟେ ପଟେ ଧାର ବାହାର କରୁଥିଲେ। ଏଗୁଡ଼ିକ ବେଶ୍ ବଡ଼ ଆଉ ମୋଟାମୋଟି ଥିଲା, ବେଶୀ ଚିକ୍କଣ ନୁହେଁ। ହାତକୁରାଢ଼ୀ, କ୍ଲିଭର, ଚପର ଏସବୁ ମୁଖ୍ୟ ଥିଲା। ପଥର ସାଙ୍ଗକୁ କାଠ, ହାଡ଼ର ଉପକରଣ ବି ବ୍ୟବହାର କରୁଥିବେ ନିଶ୍ଚୟ। ଏ ଯୋଉ ଏତେ ଲମ୍ବା ପୁରା ପ୍ରସ୍ତର ଯୁଗ, ଏହାକୁ ବି କଣ ଆହୁରି ଭାଗ କରାଯାଇଛି? ହଁ, କରାଯାଇଛି। କାରଣ ଏତେ ଲମ୍ବା ସମୟ ଭିତରେ ଉପକରଣ ତିଆରି କରିବାରେ ତରିକା ବି ଟିକେ ଟିକେ ବଦଳିଛି, ପାଗ ବି ବଦଳିଛି। ତେଣୁ ଏହାକୁ ତିନିଟା ଉପଭାଗରେ ଦେଖାଯାଏ। ପ୍ରଥମ ହେଲା ନିମ୍ନ ପୁରା ପ୍ରସ୍ତର, ପ୍ରାୟ 6 ଲକ୍ଷରୁ 1.5 ଲକ୍ଷ ଖ୍ରୀଷ୍ଟପୂର୍ବ। ଏଥିରେ ସେଇ ବଡ଼ ବଡ଼ ହାତ କୁରାଢ଼ୀ, କ୍ଲିଭର, ଚପର ବ୍ୟବହାର ହେଉଥିଲା। ଏଟା ହିମଯୁଗର ବେଶୀ ଭାଗ ସମୟ। ଦ୍ୱିତୀୟ ହେଲା ମଧ୍ୟ ପୁରା ପ୍ରସ୍ତର, ପ୍ରାୟ 1.5 ଲକ୍ଷରୁ 35,000 ଖ୍ରୀଷ୍ଟପୂର୍ବ। ଏବେ ଉପକରଣ ଟିକେ ଅଲଗା ହେଲା। ମୁଖ୍ୟତଃ ଫ୍ଲେକ୍ ବା ପଥରର ପତଳା ଚେପ୍ଟା ଖଣ୍ଡରୁ ତିଆରି ହେଲା, ଯେମିତିକି ବ୍ଲେଡ୍, ପଏଣ୍ଟ, ବୋରର, ସ୍କ୍ରାପର। ଆକାରରେ ଟିକେ ଛୋଟ ଆଉ କାମିକା ହେଲା। ଆଉ ତୃତୀୟ ହେଲା ଉଚ୍ଚ ପୁରା ପ୍ରସ୍ତର, ପ୍ରାୟ 35,000ରୁ 10,000 ଖ୍ରୀଷ୍ଟପୂର୍ବ। ଏଥିରେ ଫ୍ଲେକ୍ ଆଉ ବ୍ଲେଡ୍ ଦୁଇଟା ଯାକ ଥିଲା, କିନ୍ତୁ ବ୍ଲେଡ୍ ବେଶୀ ବ୍ୟବହାର ହେଲା। ଏଇଟା ହିମଯୁଗର ଶେଷ ଆଡ଼କୁ ପାଗ ଟିକେ ଗରମ ହେବା ଆରମ୍ଭ କଲା। ପୁରା ଦୁନିଆରେ ଏହି ସମୟରେ ଆମ୍ବ ଭଳି ଆଧୁନିକ ମଣିଷ, ହୋମୋ ସେପିଏନ୍ସ ସାପିଏନ୍ସ ଦେଖାଗଲେ। ଭାରତରେ ଏଇ ଯୋଉ ପ୍ରାଗୈତିହାସିକ କାଳର କଥା ଆମେ କହୁଛେ, ଏହାର ପଢ଼ାପଢ଼ିରେ ରବର୍ଟ ବ୍ରୁସ୍ ଫୁଡ୍ଙ୍କ ନାଁ ବହୁତ ଶୁଣିବାକୁ ମିଳେ। ତାଙ୍କ କାମଟା କଣ ଥିଲା କି? ହଁ, ରବର୍ଟ ବ୍ରୁସ୍ ଫୁଡ୍। ସେ ଥିଲେ ଜଣେ ବ୍ରିଟିଶ ଭୂତତ୍ତ୍ୱବିତ୍। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ GSI ପାଇଁ କାମ କରୁଥିଲେ। ତାଙ୍କୁ ଭାରତୀୟ ପ୍ରାଗୈତିହାସିକତାର ବାପା ବୋଲି କୁହାଯାଏ। କାହିଁକି ନା 1863 ମସିହାରେ ସେ ଚେନ୍ନାଇ ପାଖ ପଲ୍ଲଭରମରେ କାମ କରୁ କରୁ ହଠାତ୍ ଗୋଟେ ପଥର ଉପକରଣ ପାଇଲେ। ପରେ ଜଣାପଡ଼ିଲା ସେଇଟା ଥିଲା ଭାରତରୁ ମିଳିଥିବା ପ୍ରଥମ ପୁରା ପ୍ରସ୍ତର ଉପକରଣ, ଗୋଟିଏ ହାତ କୁରାଢ଼ୀ। ଆଉ ଏଇଠୁ ହିଁ ଭାରତରେ ମଣିଷ କେତେ ପୁରୁଣା ସେ ବିଷୟରେ ଗବେଷଣା ଜୋର ଧରିଲା। ବାଃ!
ତେବେ ଭାରତର କୋଉ ଜାଗାରୁ ଏହି ପୁରାପ୍ରସ୍ତର ଯୁଗର ଜିନିଷପତ୍ର ମିଳିଛି? ଦେଖନ୍ତୁ, ଯୋଉଠି ବଡ଼ ନଦୀର ପଟୁମାଟି ଜମିଛି, ଯେମିତିକି ଗଙ୍ଗା ଯମୁନା କୂଳ, ସେସବୁ ଜାଗା ଛାଡ଼ିଦେଲେ ଦେଶର ପ୍ରାୟ ସବୁଆଡ଼ୁ କିଛି ନା କିଛି ମିଳିଛି। କାରଣ ସେମାନଙ୍କୁ ପଥର ଦରକାର ଥିଲା, ପାଣି ଦରକାର ଥିଲା, ତେଣୁ ପାହାଡ଼ ପାଖାପାଖି ନଈକୂଳିଆ ଜାଗାରେ ବେଶୀ ସ୍ଥାନ ମିଳେ। କିଛି ମୁଖ୍ୟ ଜାଗା ହେଲା ମଧ୍ୟପ୍ରଦେଶର ଭୀମବେଟକା ଆଉ ଆଦମଗଡ଼, ମହାରାଷ୍ଟ୍ରର ବୋରି ଆଉ ଚିର୍କିନେବାସା, କର୍ଣ୍ଣାଟକର ହୁନ୍ସାଗି, ଆନ୍ଧ୍ରାର କୁର୍ନୁଲ ଆଉ ତାମିଲନାଡୁର ଅଟ୍ଟିରମପତ୍ତମ। ଏମିତି ଅନେକ ଜାଗା ଅଛି। ପୁରାପ୍ରସ୍ତର ଯୁଗର ଏତେ ଲମ୍ବା କାହାଣୀ ପରେ ଆସିଲା ମଧ୍ୟପ୍ରସ୍ତର ଯୁଗ, ପ୍ରାୟ 10,000 ଖ୍ରୀଷ୍ଟପୂର୍ବ ବେଳକୁ। ଏ ସମୟରେ କ'ଣ ବଡ଼ ପରିବର୍ତ୍ତନ ହେଲା? ଆପଣ କହୁଥିଲେ ପାଗ ବଦଳିଗଲା ବୋଲି। ହଁ, ଏଇଟା ସବୁଠୁ ବଡ଼ କଥା ଥିଲା। ପ୍ରାୟ 10,000 ଖ୍ରୀଷ୍ଟପୂର୍ବ ବେଳକୁ ହିମଯୁଗ ସରିଗଲା। ପୃଥିବୀର ପାଗ ଗରମ ଆଉ ଶୁଖିଲା ହେଇଗଲା। ଏହାର ପ୍ରଭାବ କ'ଣ ହେଲା? ବରଫ ତରଳିଲା, ସମୁଦ୍ର ପାଣି ବଢ଼ିଲା, ଆଉ ବହୁତ ଜାଗାରେ ଘଞ୍ଚ ଜଙ୍ଗଲ ବଦଳରେ ବଡ଼ ବଡ଼ ଘାସ ପଡ଼ିଆ ତିଆରି ହେଲା। ଆଚ୍ଛା, ଘାସ ପଡ଼ିଆ ବଢ଼ିଲା ମାନେ ତ ଘାସ ଖାଉଥିବା ଜୀବଜନ୍ତୁ ବି ବଢ଼ିଥିବେ ନିଶ୍ଚୟ? ଏକଦମ ସେୟା ହେଲା। ହରିଣ, କୃଷ୍ଣସାର, ଛେଳି, ମେଣ୍ଢା, ଗୋରୁ ଏମିତି ଘାସ ଖାଉଥିବା ଜନ୍ତୁଙ୍କ ସଂଖ୍ୟା ବହୁତ ବଢ଼ିଗଲା। ଆଉ ଯେଉଁ ମଣିଷମାନେ ଏମାନଙ୍କୁ ଶିକାର କରୁଥିଲେ, ସେମାନେ ଏବେ ଏହି ପଶୁପଲଙ୍କ ପଛେ ପଛେ ଗଲେ। ସେମାନେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, କେବେ ଛୁଆ ଦେଉଛନ୍ତି, ଏସବୁ ଦେଖିଲେ। ଆଉ ଏଇ ନିରୀକ୍ଷଣରୁ ହିଁ ଧୀରେ ଧୀରେ ମନକୁ ଆସିଲା, ଆରେ ଏମାନଙ୍କୁ ତ ପାଳି ହବ। ଏଇଠୁ ଆରମ୍ଭ ହେଲା ପଶୁପାଳନର କାହାଣୀ। ପଶୁପାଳନର ଆରମ୍ଭ, ୱାଃ! ଏଇଟା ତ ମଣିଷ ଇତିହାସରେ ଆଉ ଗୋଟେ ବହୁତ ବଡ଼ କଥା। ଭାରତରେ ଏହାର ସବୁଠୁ ପୁରୁଣା ପ୍ରମାଣ କୋଉଠି ମିଳେ? ଭାରତରେ ପଶୁପାଳନର ସବୁଠୁ ପୁରୁଣା ପ୍ରମାଣ ମଧ୍ୟପ୍ରଦେଶର ଆଦମଗଡ଼ ଆଉ ରାଜସ୍ଥାନର ବାଗୋରରୁ ମିଳେ। ଏଗୁଡ଼ିକ ପ୍ରାୟ 5,000 ଖ୍ରୀଷ୍ଟପୂର୍ବର। ଆଉ କୁହାଯାଏ, କୁକୁରର ଯେଉଁ ବଣୁଆ ପୂର୍ବଜ ଥିଲେ, ସେମାନେ ହିଁ ମଣିଷ ପାଖରେ ପୋଷା ମାନିଥିବା ପ୍ରଥମ ପଶୁ। ଆଚ୍ଛା, ପଶୁପାଳନ ଛଡ଼ା ଆଉ କିଛି ନୂଆ କଥା ଏ ସମୟରେ ହେଲା? ଆଉ ଗୋଟେ କଥା ହେଲା, ଏଇ ଯୋଉ ଘାସ ପଡ଼ିଆ ସବୁ ହେଲା, ସେଠି ଗହମ, ବାର୍ଲି, ଧାନ ଭଳି ଶସ୍ୟଜାତୀୟ ଘାସ ବି ନିଜେ ନିଜେ ବହୁତ ହେଲା। ଲୋକେ ଦେଖିଲେ ଏଗୁଡ଼ାକୁ ତ ଖାଇହେବ, ତେଣୁ ସେଗୁଡ଼ିକୁ ସଂଗ୍ରହ କରିବା ଆରମ୍ଭ କଲେ। ଏଇଠୁ ବୋଧେ ପରେ ନିଜେ ଚାଷ କରିବାର ଆଇଡିଆ ଆସିଲା। ଆଉ ହଁ, ମାଛ ଧରିବା ବି ଏ ସମୟରେ ଗୋଟେ ମୁଖ୍ୟ କାମ ହୋଇଗଲା। ତାହେଲେ ଉପକରଣ କଥା କ'ଣ ହେଲା? ମଧ୍ୟପ୍ରସ୍ତର ଯୁଗର ଖାସ୍ କ'ଣ? ମଧ୍ୟପ୍ରସ୍ତର ଯୁଗର ସବୁଠୁ ବଡ଼ ଟେକ୍ନିକାଲ ପରିବର୍ତ୍ତନ ହେଲା ମାଇକ୍ରୋଲିଥ୍। ମାଇକ୍ରୋ ମାନେ ଛୋଟ, ଲିଥ୍ ମାନେ ପଥର। ତେଣୁ ଏଗୁଡ଼ିକ ହେଲା କ୍ଷୁଦ୍ର ପଥର ଉପକରଣ। କେତେ ଛୋଟ? ଆରେ ବହୁତ ଛୋଟ, ପ୍ରାୟ 1 ସେଣ୍ଟିମିଟରରୁ 5 ସେଣ୍ଟିମିଟର ଲମ୍ବର ପଥର ବ୍ଲେଡ୍ କି ଖଣ୍ଡ। ଏ ଛୋଟ ଛୋଟ ପଥର ଖଣ୍ଡକୁ କାଠ କି ହାଡ଼ର ବେଣ୍ଟରେ ଖଞ୍ଜି ଦେଇ ଅଧିକ କାମିକା ହତିଆର ତିଆରି କଲେ, ଯେମିତି କରାତ, ଦା, ଛୁରୀ, ବର୍ଚ୍ଛାର ମୁନ। ଆଉ ଗୋଟେ ବଡ଼ ଜିନିଷ ହେଲା ଧନୁ ତୀରର ବ୍ୟବହାର। ଏଇଟା ବି ଏହି ସମୟରେ ଆସିଲା। ଏହା ଶିକାର କରିବାକୁ ବହୁତ ସହଜ କରିଦେଲା। ବୁଝିଲି। ତାହେଲେ ଏ ସମୟର ଲୋକ ପୁରା ନୂଆ ଜୀବନ ବଞ୍ଚିଲେ, ନା ପୁରୁଣା ଓ ନୂଆ ମିଶିକି ଥିଲା? ନା, ଏଇଟା ଗୋଟେ ମିଶାମିଶି ସମୟ ଥିଲା। ଶିକାର, ଖାଦ୍ୟ ସଂଗ୍ରହ, ମାଛ ଧରିବା ତ ଚାଲିଥିଲା। ତା ସାଙ୍ଗକୁ ପଶୁପାଳନ ଆଉ ଟିକେ ଟିକେ ଚାଷବାସର ଆରମ୍ଭ ବି ହେଲା। ବଡ଼ ଜନ୍ତୁ ଅପେକ୍ଷା ଛୋଟ ଜନ୍ତୁ, ପକ୍ଷୀ, ମାଛ ଉପରେ ବେଶୀ ନିର୍ଭର କଲେ। ରହିବା ଜାଗା, ଗୁମ୍ଫା, ପଥର ତଳ ଆଉ ପିନ୍ଧିବା ଜିନିଷ ପ୍ରାୟ ପୂର୍ବ ଭଳି ଥିଲା। କିଛି ମୁଖ୍ୟ ଜାଗା ହେଲା ଗୁଜରାଟର ଲେଙ୍ଗନାଜ, ମଧ୍ୟପ୍ରଦେଶର ଆଦମଗଡ଼, ଭୀମବେଟକା, ରାଜସ୍ଥାନର ବାଗୋର। ଏହା ପରେ ଆସୁଛି ନୂତନ ପ୍ରସ୍ତର ଯୁଗ, ଯାହାକୁ ଆପଣ କହିଲେ ଖାଦ୍ୟ ଉତ୍ପାଦକଙ୍କର ଯୁଗ। ଭାରତରେ ଏହା କେବେ ଆରମ୍ଭ ହେଲା ଆଉ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଭାରତୀୟ ଉପମହାଦେଶରେ ନୂତନ ପ୍ରସ୍ତର ଯୁଗ ପ୍ରାୟ 7,000 ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇ 1,000 ଖ୍ରୀଷ୍ଟପୂର୍ବ ପାଖାପାଖି ଚାଲିଲା। ଆଉ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ନା, ଏହି ଯୁଗରେ ମଣିଷ ଖାଦ୍ୟ ସଂଗ୍ରହକାରୀରୁ ଖାଦ୍ୟ ଉତ୍ପାଦକ ହେଲା। ମାନେ ସେ ନିଜେ ଚାଷ କଲା, ନିଜେ ପଶୁ ପାଳିଲା। ଏଇଟା ମଣିଷ ଜୀବନରେ ଗୋଟେ ବିପ୍ଳବ ପରି। ବର୍ତ୍ତମାନ ଯୋଉ ପାକିସ୍ତାନର ବେଲୁଚିସ୍ତାନ ଅଛି, ସେଠି ମେହେରଗଡ଼ ବୋଲି ଜାଗା ଅଛି। ସେଇଟା ହେଉଛି ଏହି ଯୁଗର ସବୁଠୁ ପୁରୁଣା ଜଣାଶୁଣା ସ୍ଥଳ, ପ୍ରାୟ 7,000 ଖ୍ରୀଷ୍ଟପୂର୍ବର। ଆଉ ଉପକରଣ ଏ ସମୟରେ କ'ଣ ନୂଆ ହେଲା? ନୂତନ ପ୍ରସ୍ତର ଯୁଗର ଖାସ୍ ପରିଚୟ ହେଉଛି ପାଲିଶ କରାଯାଇଥିବା ପଥର ଉପକରଣ। ପଥରଗୁଡ଼ିକ ଘଷି ଘଷି ପୁରା ଚିକ୍କଣ ଆଉ ମଜବୁତ କରାଯାଉଥିଲା। ବିଶେଷ କରି ପଥର କୁରାଢ଼ୀ ସେଲ୍ସ ବହୁତ ମିଳେ। ପାଲିଶ ହେବା ଯୋଗୁଁ ତାର ଧାର ବହୁତ ତୀକ୍ଷ୍ଣ ହେଉଥିଲା।
ଗଛ କାଟିବା, ଜମି ସଫା କରିବା ପାଇଁ ଏହା ବହୁତ କାମ ଦେଉଥିଲା। ତା ସହିତ ପୂର୍ବ ଯୁଗର ସେଇ ଛୋଟ ଛୋଟ ପଥର ବ୍ଲେଡ୍ ବି ଚାଲୁ ରହିଥିଲା। ଆଉ ଜୀବିକା ଚାଷ କେମିତି ଏ ଯୁଗର ମୁଖ୍ୟ ପରିଚୟ ହେଲା? କୋଉ କୋଉ ଫସଲ କରୁଥିଲେ? ହଁ, ଏ ଯୁଗରେ ଚାଷ ଆଉ ପଶୁପାଳନ ହିଁ ମୁଖ୍ୟ କାମ ହେଇଗଲା। ଲୋକେ ଗହମ, ବାର୍ଲି, ଧାନ, ବାଜରା ଆଉ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ କରୁଥିଲେ। ସେଇ ଯୋଉ ମେହେରଗଡ଼ କଥା କହିଲି, ସେଠୁ ପ୍ରାୟ 6000 ଖ୍ରୀଷ୍ଟପୂର୍ବରୁ ବାର୍ଲି ଆଉ ଗହମ ଚାଷର ପ୍ରମାଣ ମିଳିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି? ସେଇ ମେହେରଗଡ଼ରୁ ହିଁ ପ୍ରାୟ 5000 ଖ୍ରୀଷ୍ଟପୂର୍ବରୁ କପା ଚାଷର ପ୍ରମାଣ ମିଳିଛି। ଭାବନ୍ତୁ, ଏଇଟା ଦୁନିଆର ସବୁଠୁ ପୁରୁଣା କପା ଚାଷର ପ୍ରମାଣ। ସେମିତି ଆହ୍ଲାବାଦ ପାଖ କୋଲ୍ଡିହୁଆ, ମହାଗାରାରୁ ପ୍ରାୟ 6000 ଖ୍ରୀଷ୍ଟପୂର୍ବରୁ ଧାନ ଚାଷର ଚିହ୍ନ ମିଳିଛି। ଚାଷ ଯେତେବେଳେ ଆରମ୍ଭ କଲେ, ତାହେଲେ ତ ଲୋକଙ୍କୁ ଗୋଟେ ଜାଗାରେ ରହିବାକୁ ପଡ଼ିଲା ନିଶ୍ଚୟ, ଫସଲର ଯତ୍ନ ନେବା ପାଇଁ। ଏକଦମ ସେୟା। ଫସଲ ବୁଣିବାଠୁ କାଟିବା ଯାଏଁ ତ ଜମି ପାଖରେ ରହିବାକୁ ପଡ଼ିବ। ତେଣୁ ଏ ଯାଯାବର ଜୀବନ ସରିଲା। ଲୋକେ ଗୋଟେ ଜାଗାରେ ସ୍ଥାୟୀ ଭାବେ ବସତି କରି ରହିଲେ। ଗାଁ ଗଢ଼ି ଉଠିଲା। ଏବେ ଆଉ ଗୁମ୍ଫା ଖୋଜିବା ଦରକାର ପଡ଼ିଲାନି। ନିଜେ ଘର ତିଆରି କଲେ। ପ୍ରଥମେ ହୁଏତ ଗୋଲିଆ କି ଚାରିକୋଣିଆ କୁଡ଼ିଆ, ଆଉ ପରେ ମେହେରଗଡ଼ ଭଳି ଜାଗାରେ କାଦୁଅ ଇଟାର ଘର ବି ବନେଇଲେ। ଆଚ୍ଛା, ସ୍ଥାୟୀ ଜୀବନ ଆସିଲା ପରେ ଆଉ କ'ଣ ସବୁ ନୂଆ ଜିନିଷ ଦରକାର ପଡ଼ିଲା? ଯେମିତି ପାତ୍ର, ବାସନ କି ଲୁଗାପଟା? ହଁ, ଠିକ୍ ଧରିଛନ୍ତି। ଏତେ ଶସ୍ୟ ଅମଳ ହେଲା, ତାକୁ ରଖିବେ କୋଉଥିରେ, ରାନ୍ଧିବେ କେମିତି? ତେଣୁ ଦରକାର ପଡ଼ିଲା ପାତ୍ର। ଏହି ସମୟରେ ହିଁ ମାଟି ପାତ୍ର ତିଆରି କରିବା କଳା ଆସିଲା। ପ୍ରଥମେ ହାତରେ ତିଆରି କରୁଥିଲେ, ପରେ ପରେ କୁମ୍ଭାର ଚକ ବି ବ୍ୟବହାର କଲେ। ଭଳିକି ଭଳି ମାଠିଆ, ହାଣ୍ଡି ମିଳିଛି। କଳା ପଲିସବାଲା, ଧୂସର ରଙ୍ଗର। ସେମିତି କପା ଆଉ ପଶୁଙ୍କ ଲୋମରୁ ସୂତା କାଟି ଲୁଗା ବୁଣିବା ବି ଏହି ସମୟରେ ଆରମ୍ଭ ହେଲା। ତେଣୁ ଲୋକେ ବୁଣା ଲୁଗା ପିନ୍ଧିଲେ, ଆଉ ଶସ୍ୟକୁ ଗୁଣ୍ଡ କରିବା ପାଇଁ ଶିଳ ଆଉ ଶିଳପୁଆ ବି ଏହି ସମୟରୁ ବ୍ୟବହାର ହେଲା। ଭାରତର ଯେଉଁ ଅଲଗା ଅଲଗା ଜାଗାରେ ନୂତନ ପ୍ରସ୍ତର ସ୍ଥଳ ମିଳିଛି, ସେଥିରେ କ'ଣ କିଛି ଫରକ ଦେଖାଯାଏ? ମାନେ କିଛି ସ୍ପେଶାଲ କଥା? ହଁ, କିଛି କିଛି ଆଞ୍ଚଳିକ ଫରକ ତ ନିଶ୍ଚୟ ଥିଲା। ଯେମିତି ଦେଖନ୍ତୁ, କାଶ୍ମୀରର ବୁର୍ଜା ହୋମ୍ରେ ଲୋକେ ଗାତ ଘରେ ରହୁଥିଲେ, ପିଟ୍ ଡ୍ୱେଲିଂସ୍, ମାନେ ମାଟି ଖୋଳି ତା ଭିତରେ, ବୋଧେ ଶୀତରୁ ବଞ୍ଚିବା ପାଇଁ। ସେଠୁ ପୁଣି ବହୁତ ହାଳରେ ତିଆରି ହତିଆର ମିଳିଛି। ଆଉ ଗୋଟେ ମଜା କଥା, ସେଠି ମଣିଷ ସାଙ୍ଗରେ ତାର ପୋଷା କୁକୁରକୁ ବି କବର ଦିଆଯାଇଥିବାର ପ୍ରମାଣ ଅଛି। ସତେ? କୁକୁରକୁ ବି? ହଁ, ସେମିତି ମେହେରଗଡ଼ରେ କାଦୁଆ ଇଟାର ଘର ଆଉ ମଲା ଲୋକ ସାଙ୍ଗରେ ଛେଳିକୁ କବର ଦେଇଛନ୍ତି। ଦକ୍ଷିଣ ଭାରତ ଆଡ଼କୁ ଗଲେ, ଯେମିତି ହାଲୋର, ପୟମପଲ୍ଲୀ, ସେଠି ବାଜରା ଚାଷ ବେଶୀ, ଆଉ ଗୋରୁ, ମେଣ୍ଢା, ଛେଳି ପାଳିବାର ପ୍ରମାଣ ଅଛି। ପୂର୍ବ ଭାରତରେ, ଯେମିତି ବିହାରର ଚିରାନ୍ଦ, ସେଠି ଧାନ ସାଙ୍ଗକୁ ଗହମ, ବାର୍ଲି ବି ଅଛି, ଆଉ ହାଡ଼ର ହତିଆର ବହୁତ ମିଳେ। ଜଣେ ପ୍ରତ୍ନତତ୍ତ୍ୱବିଦ୍ ଗର୍ଡନ ଚାଇଲ୍ଡ ଏହାକୁ ନୂତନ ପ୍ରସ୍ତର ବିପ୍ଳବ, ନିଓଲିଥିକ୍ ରିଭଲ୍ୟୁସନ୍ କହିଛନ୍ତି ବୋଲି ଶୁଣିଛି। ଏ ଶବ୍ଦଟା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଚାଇଲ୍ଡ ଏ ଶବ୍ଦ ବ୍ୟବହାର କଲେ କାରଣ ତାଙ୍କ ମତରେ ଏଇ ଯୋଉ ପରିବର୍ତ୍ତନ ହେଲା, ଶିକାରୀ ସଂଗ୍ରାହକରୁ ଚାଷୀ ହେବା, ଗୋଟେ ଜାଗାରେ ରହିବା, ଏଇଟା ଖାଲି ଖାଇବା ଉପାୟ ବଦଳିଲାନି। ଏହା ମଣିଷ ସମାଜ, ତାର ସଂସ୍କୃତି, ତାର ରହିବା ସହିବା, ଚିନ୍ତା କରିବା ସବୁକିଛିକୁ ପୁରା ବଦଳେଇ ଦେଲା। ଏକଦମ ଗୋଟେ ବିପ୍ଳବ ଭଳି। ଏଇଠୁ ହିଁ ପରବର୍ତ୍ତୀ ସମୟରେ ସହର, ସଭ୍ୟତା ଗଢ଼ି ଉଠିବା ପାଇଁ ବାଟ ଫିଟିଲା। ହେଲେ ହଁ, ଏ କଥା ବି ମନେ ରଖିବାକୁ ହେବ ଯେ ଏ ଯୁଗର ଲୋକେ ବି ମୁଖ୍ୟତଃ ପଥର ହତିଆର ଉପରେ ନିର୍ଭର କରୁଥିଲେ, ଆଉ ସେମାନେ ଯାହା ଉତ୍ପାଦନ କରୁଥିଲେ, ସେଟା ପ୍ରାୟ ନିଜେ ବଞ୍ଚିବା ପାଇଁ ହିଁ ଯଥେଷ୍ଟ ଥିଲା। ଏ ତ ଗଲା ବଞ୍ଚିବା ପାଇଁ ସଂଘର୍ଷ ଆଉ ନୂଆ ନୂଆ କୌଶଳ ଶିଖିବାର କଥା। କିନ୍ତୁ ଏ ଯୋଉ ଆଦିମ ମଣିଷ, ସେ କ'ଣ କେବେ ନିଜ ମନର କଥା, ନିଜର କଳାକୁ ଦେଖେଇବାକୁ ଚେଷ୍ଟା କରୁଥିଲା? କିଛି ଆର୍ଟ ଫର୍ମ, ପ୍ରାଗୈତିହାସିକ କଳା ବିଷୟରେ କିଛି କୁହନ୍ତୁ। ଏକଦମ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଯେତେବେଳେ ପେଟ ପାଇଁ ଚିନ୍ତା ଟିକେ କମିଲା, ମଣିଷ ଚାହିଁଲା ନିଜ ଭାବନା, ନିଜ ଅନୁଭୂତିକୁ କେମିତି ପ୍ରକାଶ କରିବ। ଆଉ ଏହାର ସବୁଠୁ ପୁରୁଣା ବାଟ ଥିଲା ଚିତ୍ର। ଆଉ ତା ପାଇଁ କ୍ୟାନଭାସ୍ କୋଉଠୁ ଆଣିବ? ସେଇ ଗୁମ୍ଫାର କାନ୍ଥ, ଯୋଉଠି ସେ ରହୁଥିଲା, ସେଇଟା ହିଁ ତାର କ୍ୟାନଭାସ୍ ହେଇଗଲା। କି ପ୍ରକାର କଳାକୃତି ସେମାନେ ଛାଡ଼ି ଯାଇଛନ୍ତି? ମୁଖ୍ୟତଃ ଦୁଇ ପ୍ରକାର ଜିନିଷ ଦେଖିବାକୁ ମିଳେ। ଗୋଟେ ହେଲା ପେଟ୍ରୋଗ୍ଲିଫ୍ସ, ମାନେ ପଥର କାନ୍ଥକୁ ଖୋଳିକି ଘଷି କରି ଚିତ୍ର ତିଆରି କରିବା। ଆଉ ଗୋଟେ ହେଲା ପିକ୍ଟୋଗ୍ରାଫ ବା ପଥର ଚିତ୍ର, ମାନେ ବିଭିନ୍ନ ରଙ୍ଗ ଯାହା ପ୍ରକୃତିରୁ ମିଳୁଥିଲା, ସେହି ରଙ୍ଗରେ ପଥର କାନ୍ଥରେ ଚିତ୍ର ଆଙ୍କିବା। ଏହାଛଡ଼ା ଆଉ ଗୋଟେ ବିରଳ ଜିନିଷ ଅଛି, ଜିଓଗ୍ଲିଫ୍ସ, ଯାହା ଭୂଇଁ ଉପରେ ବଡ଼ ବଡ଼ ଚିତ୍ର। ଏଇଟା ଭାରତରେ ଖାଲି କଙ୍କଣରେ ମିଳେ। ଆଉ ଭାରତରେ ଏଇ ପ୍ରାଗୈତିହାସିକ କଳା କଥା କହିଲେ ସାଙ୍ଗେ ସାଙ୍ଗେ ମଧ୍ୟପ୍ରଦେଶର ଭୀମବେଟକା ଗୁମ୍ଫା କଥା ମନକୁ ଆସେ। ଏହାର ଏତେ ନାଁ କାହିଁକି?
ଆରେ ଭୀମବେଟକା ତ ଗୋଟେ ଅଦ୍ଭୁତ ଜାଗା। ପୁରା ଦୁନିଆରେ ଏମିତି ଜାଗା କମ୍ ଅଛି। ସେଠି ଶହ ଶହ ସଂଖ୍ୟାରେ ଏମିତି ପଥର ଆଶ୍ରୟସ୍ଥଳ ଅଛି। ଆଉ ତା କାନ୍ଥରେ ହଜାର ହଜାର ବର୍ଷ ଧରି ଚିତ୍ର ଅଙ୍କା ହେଇଛି। ଉଚ୍ଚ ପୁରାପ୍ରସ୍ତର ଯୁଗରୁ ଆରମ୍ଭ କରି ମଧ୍ୟପ୍ରସ୍ତର, ତାମ୍ରପ୍ରସ୍ତର, ଏମିତିକି ପାଖାପାଖି ଆମ ସମୟ ଯାଏଁ ବି। ଏଇଟା ଗୋଟେ ମଣିଷ ଇତିହାସର କଳା ଗ୍ୟାଲେରୀ ଭଳି। 1957-58ରେ V.S. ୱାକାଙ୍କର ବୋଲି ଜଣେ ଏହି ଜାଗାକୁ ଖୋଜି ବାହାର କରିଥିଲେ। ବାଃ! ତେବେ ଏଇ ଚିତ୍ର ସବୁରେ କ'ଣ ଅଛି? ଅଲଗା ଅଲଗା ଯୁଗର ଚିତ୍ରରେ କ'ଣ ଫରକ ଦେଖାଯାଏ? ପୁରାପ୍ରସ୍ତର ଯୁଗର ଚିତ୍ର ବେଶୀ ନାହିଁ। ଯାହା ଅଛି ସେଗୁଡ଼ାକ ବଡ଼ ବଡ଼ ଜନ୍ତୁଙ୍କର। ବାଇସନ୍, ହାତୀ, ବାଘ, ଗଣ୍ଡା। ଖାଲି ବାହାର ଲାଇନ୍ ଟଣା ହେଇଛି ସବୁଜ କି ଗାଢ଼ ଲାଲ ରଙ୍ଗରେ। କିନ୍ତୁ ମଧ୍ୟପ୍ରସ୍ତର ଯୁଗରେ ପୁରା ଚିତ୍ରକଳାରେ ବନ୍ୟା ଆସିଗଲା। ଚିତ୍ରଗୁଡ଼ାକ ଟିକେ ଛୋଟ ହେଲା, କିନ୍ତୁ ଏତେ ପ୍ରକାରର ଚିତ୍ର, ଏତେ ବିଷୟବସ୍ତୁ। ସବୁଠୁ ବେଶୀ ହେଉଛି ଶିକାର ଦୃଶ୍ୟ। ଦଳ ଦଳ ହୋଇ ଲୋକ ଧନୁତୀର, ବର୍ଚ୍ଛା ଧରି ଜନ୍ତୁଙ୍କୁ ଘେରିଛନ୍ତି। ଖାଲି ସେତିକି ନୁହେଁ, ନାଚ, ଗୀତ, ମହୁ ସଂଗ୍ରହ, ପିଲାଙ୍କ ଖେଳ, ପରିବାରର ଚିତ୍ର, ଏମିତି କେତେ କ'ଣ। ଜନ୍ତୁଙ୍କୁ ବେଳେବେଳେ ଭୟଙ୍କର ଦେଖେଇଛନ୍ତି, ପୁଣି କେତେବେଳେ ତାଙ୍କ ପ୍ରତି ସ୍ନେହ ବି ଦେଖେଇଛନ୍ତି। ରଙ୍ଗରେ ଲାଲ ଆଉ ଧଳା ବେଶୀ, ତା ସହିତ ହଳଦିଆ, କମଳା, ସବୁଜ, କଳା ବି ଅଛି। ଭୀମବେଟକା ଛଡ଼ା ଆଉ କୋଉଠି ଏମିତି ପୁରୁଣା ଚିତ୍ର ମିଳେ? ଆଉ ଏମିତି ବି ଶୁଣାଯାଏ ଯେ ଗୋଟେ ଚିତ୍ର ଉପରେ ଆଉ ଗୋଟେ ଚିତ୍ର ଆଙ୍କି ଦେଉଥିଲେ? ହଁ, ଭାରତର ବହୁତ ଜାଗାରେ ଏମିତି ରକ୍ ଆର୍ଟ ମିଳେ, ଯେମିତି ଉତ୍ତରାଖଣ୍ଡର ଲଖୁଦିଆର, ଓଡ଼ିଶାରେ ଗୁଡ଼ାହାଣ୍ଡି, ଯୋଗୀମଠ, କର୍ଣ୍ଣାଟକରେ କୁପଗଲ୍ଲୁ, ପିକ୍ଲିହାଲ, ଏମିତି ଅନେକ। ଆଉ ଆପଣ ଯେଉଁ କଥା କହିଲେ, ଗୋଟେ ଉପରେ ଆଉ ଗୋଟେ ଆଙ୍କିବା, ତାକୁ କହନ୍ତି ସୁପର ଇମ୍ପୋଜିସନ୍। ଏଇଟା ବହୁତ ଜାଗାରେ, ଖାସ୍ କରି ଭୀମବେଟକାରେ ଦେଖାଯାଏ। ଗୋଟେ ପିଢ଼ିର ଲୋକ ଆଉ ପିଢ଼ିର ଚିତ୍ର ଉପରେ ନିଜ ଚିତ୍ର ଆଙ୍କି ଦେଉଥିଲେ। ଏଇଥିରୁ ଆମକୁ କୋଉ ସମୟରେ କିଭଳି ଚିତ୍ର ଆଙ୍କୁଥିଲେ ତାର ଗୋଟେ କ୍ରମ ଜଣାପଡ଼େ। ଭୀମବେଟକାର କିଛି କାନ୍ଥରେ ତ 20 ଥର ଯାଏଁ ଗୋଟେ ଉପରେ ଆଉ ଗୋଟେ ହେଇ ରହିଛି। ବାପ୍ରେ, ଏ ତ ଅବିଶ୍ୱସନୀୟ। ଆମେ ଦେଖିଲେ କେମିତି ପୁରାପ୍ରସ୍ତରରୁ ମଧ୍ୟପ୍ରସ୍ତର, ତାପରେ ନୂତନ ପ୍ରସ୍ତର ଯୁଗ ଆସିଲା। କିନ୍ତୁ ଆମେ ଆଗରୁ ବି କଥା ହଉଥିଲେ ଯେ ସବୁବେଳେ ତ ବିକାଶ ସମାନ ଭାବେ ହୁଏନି। ଏମିତି କ'ଣ ସମ୍ଭବ ଯେ ଗୋଟିଏ ହିଁ ସମୟରେ ଭାରତର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଯୁଗର ଲୋକ ରହୁଥିଲେ? ଏଟା ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଲେ। ଆଉ ଏହାର ଉତ୍ତର ହେଉଛି ହଁ। ଭାରତ ଏତେ ବଡ଼ ଦେଶ, ଏତେ ପ୍ରକାରର ଜାଗା, ପରିବେଶ, ତେଣୁ ସବୁ ଜାଗାରେ ତ ସମାଜ ଆଉ ଟେକ୍ନୋଲୋଜି ଏକା ସମୟରେ ବା ଏକା ଭଳି ଆଗେଇବନି। ଏମିତି ସମୟ ଥିଲା, ଧରନ୍ତୁ ପ୍ରାୟ 2000 ଖ୍ରୀଷ୍ଟପୂର୍ବ ବେଳକୁ, ଯେତେବେଳେ କିଛି ପାହାଡ଼ିଆ ଜଙ୍ଗଲିଆ ଜାଗାରେ ଲୋକେ ହୁଏତ ନୂତନ ପ୍ରସ୍ତର ଯୁଗର ଶିକାରୀ ସଂଗ୍ରାହକ କି ସାଧାରଣ ଚାଷୀ ହେଇ ରହୁଥିଲେ। ଠିକ୍ ସେହି ସମୟରେ ଆଉ କିଛି ଜାଗାରେ ଲୋକେ ତମ୍ବା ଆଉ ପଥର ମିଶେଇ ବ୍ୟବହାର କରୁଥିଲେ, ତାମ୍ରପ୍ରସ୍ତର ଯୁଗ। ଆଉ ସିନ୍ଧୁ ନଦୀ କୂଳରେ ତ ଗୋଟେ ପୁରା ବିକଶିତ ସହରୀ ସଭ୍ୟତା, ହରପ୍ପା ସଭ୍ୟତା ଚାଲିଥିଲା, ଯୋଉଠି କଂସା ବ୍ୟବହାର ହେଉଥିଲା। ବାସ୍ତବରେ ଗୋଟିଏ ଦେଶ, ଗୋଟିଏ ସମୟ ଆଉ ଏତେ ପ୍ରକାର ଜୀବନ। ତାହେଲେ ଆଜି ଆମେ ଭାରତର ପ୍ରସ୍ତର ଯୁଗର ଗୋଟେ ବହୁତ ଲମ୍ବା କିନ୍ତୁ ବଡ଼ ମଜାଦାର ଯାତ୍ରା କଲୁ। ଆଦିମ ମଣିଷ ଏଠିକି ଆସିବାଠୁ ଅଲଗା ଅଲଗା ଯୁଗରେ ତାଙ୍କ ଜୀବନ କେମିତି ବଦଳିଲା, ପଥର ହତିଆର କେମିତି ବିକଶିତ ହେଲା, ଚାଷବାସ, ପଶୁପାଳନ ଆରମ୍ଭ ହେଇ ସ୍ଥାୟୀ ଜୀବନ ଆସିଲା, ଆଉ ଶେଷରେ ତାଙ୍କ କଳା। ଏସବୁ ବିଷୟରେ ଜାଣିଲେ। ହଁ, ଆଉ ଏଇ ଯାତ୍ରାର ଶେଷରେ ମୋ ମନରେ ଗୋଟେ କଥା ଆସୁଛି। ଯେହେତୁ ଆମେ ଜାଣିଲେ ଯେ ଏତେ ପ୍ରକାରର ଲୋକ, କିଏ ପଥର ଯୁଗର, କିଏ ଧାତୁ ଯୁଗର, ବହୁତ ଦିନ ଯାଏଁ ଏକା ସାଙ୍ଗରେ ଏପରିକି ଆଖପାଖରେ ରହୁଥିଲେ, ତାହେଲେ ସେମାନଙ୍କ ଭିତରେ ସମ୍ପର୍କ କେମିତି ଥିବ? କ'ଣ ଖାଲି ଲଢ଼େଇ ଝଗଡ଼ା ହେଉଥିଲା, ନା କିଛି ଦିଆନିଆ, ବେପାର ବଣିଜ କି ସଂସ୍କୃତିର ମିଶାମିଶି ବି ହେଉଥିଲା? ଏ ଯେଉଁ ଅଲଗା ଅଲଗା ସ୍ତରର ସମାଜ, ସେମାନେ ପରସ୍ପରକୁ କେମିତି ପ୍ରଭାବିତ କରିଥିଲେ?